ବାସ୍ତୁଶାସ୍ତ୍ର ରେ ଖାଇବା ଟେବୁଲର ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଜିନିଷ ପାଇଁ ଏକ ସ୍ୱତନ୍ତ୍ର ଦିଗ ରହିଛି। ଏସବୁ ସଠିକ୍ ସ୍ଥିତିରେ ରହିଲେ ଘରେ ସକାରାତ୍ମକ ଶକ୍ତି ପ୍ରଭାବ ହୋଇଥାଏ ଏବଂ ସୁଖ ଶାନ୍ତି ସମୃଦ୍ଧି ବାସ କରେ। ଏଥିପାଇଁ ଘରେ ଥିବା ଖାଇବା ଟେବୁଲର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ। ନମ୍ବର 1, ଖାଇବା ଟେବୁଲକୁ ଘରର ପଶ୍ଚିମ ଦିଗରେ ରଖନ୍ତୁ। ଏହାକୁ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଅନୁଚିତ। ପରିବାରର ସଦସ୍ୟମାନେ ଏକାଠି ବସି ଖାଉଥିଲେ ଘରର ମୁଖ୍ୟଙ୍କ ମୁହଁ ଦକ୍ଷିଣ ପଶ୍ଚିମ ଦିଗକୁ ରହିବା ଉଚିତ ନୁହେଁ। ନମ୍ବର 2, ଖାଇବା ଟେବୁଲରେ ଅଧିକ ସମୟ ପର୍ଯ୍ୟନ୍ତ ଅଇଁଠା ବାସନ ବା ଆବର୍ଜନା ରଖନ୍ତୁ ନାହିଁ। ବାସି ଖାଦ୍ୟ ମଧ୍ୟ ଏହା ଉପରେ ରହିବା ଭଲ ନୁହେଁ। ଏପରି କଲେ ଘରର ଆର୍ଥିକ ସ୍ଥିତି ପ୍ରଭାବିତ ହୋଇପାରେ। ନମ୍ବର 3, ସବୁବେଳେ ଆୟତାକାର କିମ୍ବା ବର୍ଗାକାର ଖାଇବା ଟେବୁଲ ବାଛନ୍ତୁ। ଏହା ଉପରେ ରହିଥିବା ପାତ୍ର ପରିଷ୍କାର ଏବଂ ପୂର୍ଣ୍ଣ ରହିବା ଭଲ। ଏପରିକି ପାଣି ଜଗ ମଧ୍ୟ ସବୁବେଳେ ପୂର୍ଣ୍ଣ କରି ରଖନ୍ତୁ। ଏହାଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ କୃପାଦୃଷ୍ଟି ଆସେ। ଦର୍ଶକ ବନ୍ଧୁ, ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି କମେଣ୍ଟ ନିଶ୍ଚୟ କରନ୍ତୁ।